ଦେଖନ୍ତୁ ସାର୍, ଏସବୁ ମୋ ବିଲ କାମ କଲାବେଳକୁ ହାତଟା ଛିଣ୍ଡି ଯାଇଥିଲା, ମାନେ କମ୍ ପୁରା ହାଡ଼ଟା ଭାଙ୍ଗି ଯାଇଥିଲା। ଆଉ ବହୁତ କଷ୍ଟ ଲାଗିଲା, ବହୁତ ଦିନ ଲାଗିଲା। ବର୍ତ୍ତମାନ ଆଜି ଖୋଲିକି ଦେଖୁଛି କ'ଣ ହେଇଛି। ଦେଖନ୍ତୁ କେମିତି ତା'ର କାଟ ଦିଆହେଇଛି। ଏସବୁ ଆଙ୍ଗୁଠିଟା ଏଥର ବେଣ୍ଡ ଥିଲା। ଯଦି ହସ୍ପିଟାଲରେ ଯାଇଥାନ୍ତି, ଏଇଟା ଆଙ୍ଗୁଠି ମୋତେ କାଟିକି ଫୋପାଡ଼ି ଦେଇଥାନ୍ତେ। ହେଲେ ମୁଁ ନିଜକୁ ଭାବିଲି କାହିଁକି ଫୋପାଡ଼ି ଗଲାବେଳକୁ ତାକୁ ମୁଁ ସିଧା କରିକି ବାନ୍ଧିକିରି କାଟ ଦେଇକିରି ତାକୁ ଚାରିପଟେ ଘେରା ହେଇଥିଲା। ବର୍ତ୍ତମାନ ସମୟରେ ଏଇଟା ସୁତଲି ଖୋଲା ହେଉଛି, ଦେଖିପାରୁଥିବେ। ଦେଖନ୍ତୁ ଏବେ ଖୋଲା ହେଲା। ଏସବୁ କାଟି ଦେଖନ୍ତୁ ହଲୁଛି। ଏଇଟା ଦେଖୁ ସବୁ, ଏଇଟା ଦେଖନ୍ତୁ, ଏଇଟା ସବୁ କିଛି ହେଲା। ଏଇଟା ମେଡ଼ିସିନ ଦିଆହେଇଛି, ଆମର ପ୍ରାକୃତିକ ଚେରମୂଳ ଔଷଧ। ଦେଖିପାରୁଥିବେ ଏଇଟା ସବୁ ଏମିତି ବେଣ୍ଡ ହେଇକି ରହୁଥିଲା, ତାକୁ ସିଧା କରିବା ପାଇଁ ସବୁ କାଟ ଦିଆହେଇଛି। ଦେଖନ୍ତୁ ନିଜ ରିଏଲି ଆପଣ ବିଶ୍ୱାସ କରୁନଥିବେ, ଏଇଟା ସବୁ ମେଡ଼ିସିନ ଦିଆହେଇଛି। ଆଉ କପଡ଼ା ଗୁଡ଼ା ହେଇଥିଲା, ବର୍ତ୍ତମାନ ଫିଟି ଯାଇଛି। ଦେଖିବା ଏଇଟା ଫିଟିଲା ପରେ କ'ଣ ହେଉଛି ଦେଖିବା। ଏଇଟା ପୁରା ଅଠାରେ ଲାଗିଯାଇଛି। ଦେଖନ୍ତୁ ଏଇଟା ସବୁ ଅଠାରେ ଲାଗିଯାଇଛି। ଏଇଟା ସବୁ କେତେ ପଡ଼ିଯାଇଛି, ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ ଏ କାଠଟା ପୁରା ଏଠି ମେଲ୍ଟ ହେଇକି ପୁରା ଟାଣ ହେଇକି ପୁରା ଅଠାଟା ଲାଗିଯାଇଛି। ଆମେ ତାକୁ ପାଣି ଦେଇକିରି ଆମେ ବତୁରେଇକିରି ତାକୁ କାଢ଼ିବା। ଦେଖନ୍ତୁ ଦେଖିପାରୁଥିବେ ପାଣି ଦିଆହେଉଛି। ଏଇଟା ଦେଖିଲେ ଦେଖିଲେ ଓକେ। ଓ ଏବେ ଦେଖନ୍ତୁ ଏ କାଠ ସବୁ ଫୋପାଡ଼ି ଦେଲି, ସବୁ ପାଣି ବତୁରି ଯାଇଛି। ଏଇଟା ଦେଖନ୍ତୁ ଟାଣ ହେଇନାହିଁ। ଦେଖନ୍ତୁ ଏଇଟା ତାର ମେଡ଼ିସିନ କେମିତି ଦିଆହେଇଥିଲା। ଏହା ଦେଖନ୍ତୁ ସବୁ ହାତରେ ସବୁ ଏମିତି କିଛି ଅଛି। ଦେଖନ୍ତୁ ଏ ସବୁ ପତଳା ପତଳା ହେଇକି ଚିପି ହେଇକି ରହିଥିଲେ। ଏଇଟା ଦେଖିପାରୁଥିବେ। ଏଇଟା ପୁରା ଏତିକିରେ ଏଇଟା ପୁରା ହାଡ଼ଟା ପୁରା ଭାଙ୍ଗି ଯାଇଥିଲା। ଏଇଟା ପୁରା ଏମିତି ବେଣ୍ଡ ହେଇକି ରହୁଥିଲା। ତାକୁ ବୁଦ୍ଧିକିରି ସପୋର୍ଟ କରିବା ପାଇଁ, ସିଧା ରଖିବା ପାଇଁ କାଠ ସବୁ ଦିଆହେଇଥିଲା ଚାରିଆଡ଼େ। ବୁଝିପାରିଲେ? ଦେଖନ୍ତୁ କେଉଁଠି କ'ଣ ଦିଆହେଇଥିଲା। ଦେଖନ୍ତୁ ଦେଖନ୍ତୁ ଏଇଠି ସବୁ ଏଇଠି କ'ଣ ଦିଆହେଇଥିଲା। ଦେଖନ୍ତୁ ଏଇଟା ସବୁ ଏମିତି ଚିହ୍ନ ହେଇକି ଅଛି। ୟା ଉପରେ ସବୁ ଏଇଟା ଭାଙ୍ଗି ଯାଇଥିଲା। ଏଇଠିକୁ ତାକୁ ଏମିତି କାଲି ଭିଡ଼ିକି ଦେଖିଲି। ବହୁତ ଦିନ ଦେଖିଲା ପରେ ଏଇଟା ବେଣ୍ଡ ହେଇକି ରହିଲା। ଆଉ ତା'ର ବତା କମି ନଥିଲା। ତା ଉପରେ ମୁଁ କାଟ ଦେଲି ସପୋର୍ଟ କରିବା ପାଇଁ, ସିଧା ରଖିବା ପାଇଁ ଦେଲି। କିନ୍ତୁ ଦେଖିବା କ'ଣ ହେଉଛି, ଭଗବାନ ସପୋର୍ଟ କରୁଛନ୍ତି କି ନାହିଁ, ସିଧା ହେଉଛି କି ନାହିଁ, ନା ଆଉ ଥରେ ଭାଙ୍ଗି ଯାଉଛି। ଦେଖିବା ଆଉ। ଦେଖନ୍ତୁ ସାର୍, ଏସବୁ ହାତଟା ବେଣ୍ଡ ହେଇପାରୁନି ଏପର୍ଯ୍ୟନ୍ତ। ଏଇଟା ଏମିତି ହେଉଛି, ଏମିତି ହେବା କଥା, ଏଇଟା ଏମିତି ହେଉନାହିଁ। ଏଇଟା ସିଧା ରହୁଛି। ଏଇଟା ମୋତେ ବତା କମିନି ଏପର୍ଯ୍ୟନ୍ତ, ବଥଉଛି। ଏଇଟା ସବୁ ଏଇଟା କ୍ଲାରିଫାଏ ସବୁ, ଏଇଟା ମେଡ଼ିସିନଟା ହେଇପାରିନି। ଦେଖିବା ଆଉ କ'ଣ ହେଉଛି। ଏମିତି ସବୁ କିଛି ଅଛି।